ଚିନାର ଦୋକାନ ବହୁତ ବଡ଼ ଥିଲା ଗାଁରେ। ତାର ଦୋକାନ ଭଲ ଚାଲିଥାଏ, ସେଥିପାଇଁ ତା ଦୋକାନରେ ବହୁତ ଭିଡ଼ ଲାଗିଥାଏ। ସକାଳୁ ରାତି ପର୍ଯ୍ୟନ୍ତ ଚିନାର ଦୋକାନ ଖୋଲା ରହିଥାଏ। ରାତିରେ ଦୋକାନ ବନ୍ଦ କରି ଚାଲି ଚାଲି ତା ଘରକୁ ଯିବା ଆସିବା କରେ। କିଛି ଦିନ ପରେ ଚିନା ଦୋକାନକୁ ଗୋଟିଏ ସୁନ୍ଦର ଝିଅ ଆସିଲା। କିଛି ସଉଦା ନେବା ପାଇଁ ଆସିଲା। ତାକୁ ଦେଖି ଚିନା ବହୁତ ଖୁସି ହୋଇଗଲା ଆଉ ତାକୁ ମନେ ମନେ ଭଲ ପାଇ ବସିଲା। ଯେଉଁଦିନ ସେଇ ଝିଅ ନ ଆସେ ଚିନାର ମନ ବହୁତ ଦୁଃଖ ହୋଇଥାଏ। ଆରେ ୟାର, କ'ଣ ହେଲା କେଜାଣି ଆଜି ସେଇ ଝିଅର ଦେଖା ନାହିଁ, କୁଆଡ଼େ ଗଲା ଏପର୍ଯ୍ୟନ୍ତ। କିନ୍ତୁ ତ ସବୁଦିନ ଦୋକାନ ଖୋଲୁ ଖୋଲୁ ଆସିଯାଏ। ଚିନା ଭାଇ, କ'ଣ ଭାବୁଛ? ଆରେ କିଛି ନାହିଁ, ତୁ ପୁରା ଜିନିଷ ପ୍ୟାକ୍ କର ଆଉ ଦେଖ କ'ଣ ସରିଯାଇଛି, ମୋତେ ଶୀଘ୍ର କହ। ଆରେ ୟାର, ସେ ତ ଏପର୍ଯ୍ୟନ୍ତ ଆସିନାହିଁ, ମୋର ତ କାମରେ ମନ ଲାଗୁନାହିଁ। ଗୋଟିଏ ସୁନ୍ଦର ଝିଅ ଆସୁଥିବାର ଦେଖାଗଲା। ଆରେ ଆସିଗଲା ଦେଖରେ, ଆଜି ତ ପୁରା ଶିଳ୍ପା ସେଠି ଲାଗୁଛି। ଆଜି ବହୁତ ସୁନ୍ଦର ଦେଖାଯାଉଛି। ଶୁଣନ୍ତୁ। କୁହ, କ'ଣ କହିବ କୁହ। ଆଜି ତମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ମୁଁ ଭାବିଲି ତମେ ଆଜି ଆସିବ ନାହିଁ, ଆଉ କେଉଁ ଦୋକାନରୁ ଜିନିଷ ନେଇ ପଳେଇ ଯିବ। ଆରେ ଆପଣ ଏ କେମିତି ମଜା କରୁଛନ୍ତି? ମୁଁ ପୁଣି ଆପଣଙ୍କ ଦୋକାନ ଛାଡ଼ି ଅନ୍ୟ ଦୋକାନରୁ ସଉଦା ନେବି? ଏଇଟା କେମିତି ସମ୍ଭବ? ହଉ କୁହ, ଆଜି ତମେ କ'ଣ ନେବ? ଚିନି 1 କେଜି ଦିଅ। ଚିନା ତାକୁ ଚିନି ଦେଲା। ଆରେ କ'ଣ କହିବି ତମକୁ, ଆଜି ପଇସା ଆଣିବା ପାଇଁ ଭୁଲି ଯାଇଥିଲି। କ'ଣ କରିବି ଏବେ? ଆରେ କିଛି ଡରିବାର ନାହିଁ, ତମେ ପଇସା ନଦେଲେ ବି ଚଳିବ। ତମେ ଏଇ ଦୋକାନକୁ ନିଜ ଦୋକାନ ବୋଲି ଭାବିନିଅ। ନିଜ ଦୋକାନରେ କେହି ପଇସା ଦିଏ? ତାପରେ ସୁନ୍ଦରୀ ଝିଅଟି ଚିନି ନେଇ ସେଠାରୁ ଚାଲିଗଲା। ଆଜି ତ ପୁରା ମାଧୁରୀ ଦୀକ୍ଷିତ ଠାରୁ ଆହୁରି ସୁନ୍ଦର ଦେଖାଯାଉଛି। ତା ପଛେ ପଛେ ମୁଁ ଆଜି ଯିବି ଆଉ ଦେଖିବି ସେ କେଉଁଠି ରହୁଛି ଆଉ ତା ଘର କେଉଁଠାରେ। ଆରେ ରାମୁ, ଦୋକାନକୁ ଧ୍ୟାନ ଦେବୁ, ମୁଁ ଏବେ ଏଇଠାରୁ ଆସୁଛି। ଚିନା ଚାଲି ଚାଲି ସେ ଝିଅର ପଛେ ପଛେ ଗଲା। ସେ ଝିଅ ପଛକୁ ମୋଡ଼ି ଯେତେବେଳେ ଦେଖେ, ଚିନା ଲୁଚିଯାଏ। ଝିଅଟି ବଜାରରୁ ବାହାରି ଗୋଟିଏ ସୁନସାନ ସଡ଼କରେ ଯାଉଥାଏ। ଆରେ ଏଇ ଝିଅଟି ବି ମୋ ଦୋକାନକୁ ବହୁତ ଦୂରରୁ ଆସେ। ମୋତେ ଲାଗୁଛି ସିଏ ବି ମୋତେ ବହୁତ ଭଲ ପାଏ, ନହେଲେ କେହି ଚିନି ନେବା ପାଇଁ ଏତେ ଦୂରରୁ ଆସିବ। ତାପରେ ସେଇ ଝିଅ ଗୋଟିଏ କବାଟ ପାଖରେ ଯାଇ ଛିଡ଼ା ହୋଇଗଲା। ଝିଅଟି ଉଡ଼ି ଉଡ଼ି ଆକାଶରେ ବୁଲିଲା ଆଉ ଗୋଟିଏ ପକ୍ଷୀ ଧରିନେଲା। ଆରେ ଝିଅ କେମିତି ଆକାଶରେ ଉଡ଼ିଛି? ମୋତେ ତ କେମିତି ଲାଗୁଛି ଝିଅଟି ପକ୍ଷୀଟିକୁ ଆକାଶରେ ନେଇ ଉଡ଼ୁଛି। ଝିଅଟି ପକ୍ଷୀଟିକୁ ଆକାଶରୁ ନେଇ ଚିନା ଆଡ଼କୁ ଆସିଲା। ଆରେ ମୋତେ ଲାଗୁଛି ସିଏ ମୋ ଆଡ଼କୁ ଆସିଛି। ଆରେ ମୁଁ ଏମିତି ରାସ୍ତାରେ ଯାଉଥିଲି। ତମେ ଏଠାରେ? ଆଚ୍ଛା, ମୋତେ ବୋକା ବନଉଛ। ମିଛ କଥା କହିବା କିଛି ଦରକାର ନାହିଁ। ମୋର ଘର ଏଇଠି, ଏଇ ପାଖରେ। ତମେ ତ ଭାବୁଥିବ ଏତେ ଦୂରରୁ ମୁଁ ତମ ଦୋକାନରୁ କ'ଣ ପାଇଁ ଯାଏ। ସେଇଟା ମୁଁ କେମିତି ଜାଣିବି? କୁହ ନା। ଆରେ ମୁଁ ତମକୁ ଭଲ ପାଇ ବସିଛି। କ'ଣ ତମେ ବି ମୋତେ ଭଲ ପାଉଛ କି ନାହିଁ? ଏମିତିରେ ମୁଁ ତ ତମ ପରି ସୁନ୍ଦର ନୁହେଁ, ଆଉ ଏତେ ବି ଖରାପ ନୁହେଁ। ମୁଁ ଏମିତିରେ ମୁଁ ଠିକ୍ ଠାକ୍ ଅଛି। ମୋତେ ଠିକ୍ ଠାକ୍ ଲୋକ ବହୁତ ପସନ୍ଦ। ଏବେ କୁହ, ମୁଁ ତୁମକୁ କେମିତି ଲାଗୁଛି? ମୋତେ ବି ନା ତମକୁ ବହୁତ ଭଲ ଲାଗେ। ଆପଣ ମୋତେ ଚିନି ଦେଇଥିଲେ, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ମୋର ଏଇ ଉପହାର। ଆରେ ନିଅ ନା। ଚିନା ଆଶ୍ଚର୍ଯ୍ୟ ହୋଇ ଅନେଇଥାଏ ସେଇ ପକ୍ଷୀକୁ। ଆରେ ଏହାକୁ ନେଇ ମୁଁ କ'ଣ କରିବି? ତମର ଯାହା ଇଚ୍ଛା ତମେ କରିବ। ଚିନା ତାକୁ ଆକାଶରେ ଉଡ଼େଇ ଦେଲା।
ତମେ ମୋ ସହିତ ଯିବ। ଲାଗୁଛି ମୁଁ ତାକୁ ବହୁତ ପସନ୍ଦ, ସେ ପୁରା ଫସି ଯାଇଛି। ଆରେ କୁହ, ତମେ ଯିବ ନା ମୋ ସହିତ? ଯିବି ନା, ଯିବି ତମ ସହିତ। ହେଲେ ଗୋଟିଏ କଥା ମୋତେ କୁହ, ତମେ ଆକାଶରେ କେମିତି ଉଡ଼ୁଥିଲ? ମୁଁ ତୁମକୁ କହିଲି ନା ତମେ ଆସ ମୋ ସହିତ। ଏହା ଶୁଣି ଚିନା ଡରିଗଲା। ଆରେ ଏ ଝିଅ ଏବେ ଏବେ ପଟିଛି, ଏତେ କଥା ପଚାରିବା କିଛି ଦରକାର ନାହିଁ। ଚାଲ ଚାଲ, ଶୀଘ୍ର ଚାଲ। ତାପରେ ଚିନାକୁ ଝିଅଟି ତା ହାତକୁ ଧରି ଆକାଶ ଉପରକୁ ନେଇ ଉଡ଼ାଇଲା। ଆଉ ଚିନାର ହାତ ସୁନ୍ଦରୀ ଝିଅ ଧରିଥାଏ, କିନ୍ତୁ ଚିନାକୁ ବହୁତ ଡର ଲାଗିଲା। କ'ଣ ତମକୁ ମଜା ଆସୁଛି ନା? ଆରେ ମୋତେ ବହୁତ ଜୋର ଡର ଲାଗୁଛି। ଏମିତି ଚିନା ହାତରୁ ଝିଅର ହାତଟି ଖସି ଯାଇଛି। ଚିନା ତଳେ ପଡ଼ିଗଲା। ମଜା ଆସିଲା ନାହିଁ? ଆରେ ମରିଗଲି ଲୋ ମା, ବହୁତ କଷ୍ଟ ଲାଗୁଛି, ମରିଗଲି ଲୋ ମା। ଆରେ ଆମେ ଆକାଶରେ ଉଡ଼ି କେତେ ମଜା ନେଉଥିଲେ, ହେଲେ ତମେ ସବୁ ମଜା ଖରାପ କରିଦେଲ। ଆରେ ତମେ ତ ବହୁତ କମଜୋର ଅଟ। ଏତେ ବଡ଼ ଦୋକାନ କରିଛ, ହେଲେ କିଛି ଖାଉଛ କି ନାହିଁ? ଏତିକିରେ ଏତେ କଷ୍ଟ? ଏହା କହି ଝିଅଟି ତଳକୁ ଆସିଲା। ଚିନା ପାଖକୁ ଆସିଲା ଆଉ ଚାରିଆଡ଼େ ଅନ୍ଧାର ହୋଇଗଲା। ଝିଅଟି ଗୋଟିଏ ଭୁତୁଣୀ ହୋଇଗଲା। ଦେଖିବାକୁ ବହୁତ ଖତରନାକ ଥିଲା। କେହି ବି ଦେଖିଲେ ଡରିଯିବ। ପୁରା ଭୟାନକ ଦେଖାଯାଉଥିଲା ଭୁତୁଣୀଟି। ଚିନା ତାକୁ ଦେଖି ବହୁତ ଜୋର ଡରିଗଲା। ଆରେ ତମେ ଭୁତୁଣୀ କେମିତି ହେଲ? ତମକୁ ଦେଖି ବହୁତ ଡର ଲାଗୁଛି, ହେଲେ ତମେ ସତରେ କ'ଣ ଭୁତୁଣୀ? ଆରେ ମୁଁ ତ ପ୍ରଥମରୁ ଏମିତି। ତମକୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ସୁନ୍ଦର ଝିଅର ରୂପ ନେଇଥିଲି। ତାପରେ ଚିନା ଏହା ଶୁଣି ସେଠାରୁ ବହୁତ ଜୋରରେ ଡରି ଦୌଡ଼ି ପଳେଇଲା। ଆରେ ଆରେ କୁଆଡ଼େ ଯାଉଛ ମୋର ହିରୋ? ତମର କ'ଣ ହେଲା? କାଲି ପୁଣି କେତେବେଳେ ଦେଖା ହେବା କହିକି ତ ଯାଅ। ଚିନା ଆଉ ପଛକୁ ନ ବୁଲି ସେଠାରୁ ଦୌଡ଼ି ପଳେଇଲା। ତା ପରଦିନ ଚିନା ତାର ଦୋକାନକୁ ଗଲା ନାହିଁ। ଆଉ ତାର ଘରର ଖଟରେ ଶୋଇ କୁମ୍ପୁଥାଏ। ସେହି ସମୟରେ ତା କାନରେ ଭୁତୁଣୀର ଶବ୍ଦ ଶୁଭାଗଲା। ମୁଁ ତମ ବିନା ରହିପାରିବି ନାହିଁ। ଉଠ ମୋର ହିରୋ, ଶୀଘ୍ର ଉଠ, ମୋତେ ତ ଟିକେ ଦେଖା କର। ଚିନା ଏହା ଶୁଣି ଏପଟ ସେପଟ ଦୌଡ଼ିଲା। ମୋର ହିରୋ ଶୀଘ୍ର ଆସ, ତମ ପାଇଁ ମୁଁ ବଞ୍ଚିପାରିବି ନାହିଁ, ଶୀଘ୍ର ଆସ। ଚିନା ଏହା ଶୁଣି ସେ ଦୌଡ଼ି ଯାଇ ବାଥରୁମ୍ ଭିତରକୁ ଚାଲିଗଲା। ଆଉ କବାଟ ବନ୍ଦ କରି ବସିଗଲା। ଚାରିଆଡ଼େ ସୁନସାନ୍, ଆଉ କିଛି ଶବ୍ଦ ନାହିଁ। ଯାହଉ ବଞ୍ଚିଗଲି, ଆଉ ସେ ଭୁତୁଣୀ ପାଖକୁ ଆସିପାରିବ ନାହିଁ। ଧନ୍ୟବାଦ ଭଗବାନ, ବହୁତ ବହୁତ ଧନ୍ୟବାଦ। ଆଉ ଚିନା ଯାଇ ବାଥରୁମ୍ରେ କବାଟ ପାଖରେ ଭୁତୁଣୀକୁ ଦେଖିଲା। ମୋତେ ଦେଖା କରିବା ପାଇଁ ଆସ, ନହେଲେ ମୁଁ ବହୁତ ରାଗିଯିବି। ତମକୁ ମୁଁ ଶେଷ ଥର ପାଇଁ କହୁଛି, ତମେ ମୋ ପାଖକୁ ଆସ, ନହେଲେ ମୁଁ କ'ଣ କରିବି ଜାଣିପାରିବ। ସେହି ସମୟରେ ବହୁତ ଜୋର ପବନ ହେଲା। ଆଉ ଘୂର୍ଣ୍ଣିବଳୟ ଆସି ଚିନାକୁ ବାଥରୁମ୍ରୁ ନେଇ ବାହାରେ ଫୋପାଡ଼ି ଦେଲା। ଆରେ ଆସିଗଲ ତମେ। ମୋତେ କ'ଣ ତମେ ଭାବୁଛ? ମୋତେ କିଛି ଡରିବା ଦରକାର ନାହିଁ। ଆସ ମୋର ହିରୋ, ମୋ ପାଖକୁ ଆସ। ଆସ ଆମେ ଦୁଇ ଜଣ କାଲି ପରି ଆକାଶରେ ଉଡ଼ିଯିବା, ଆଉ ବହୁତ ମଜା କରିବା। ତମେ ଯିବ ନା? ତମେ ଭାବୁଛ ପୁଣି ମୋ ଠାରୁ ଲୁଚିଯିବ? ତମେ ପାତାଳରେ ଠାରେ ଲୁଚିଗଲେ ବି ମୁଁ ତମକୁ ଖୋଜି ନେଇ ଆସିବି। ସେହି ସମୟରେ ଭୁତୁଣୀ ଆଗକୁ ଗୋଟିଏ ରକ୍ତର ପାତ୍ର ଆସିଲା। ଆଉ ଭୁତୁଣୀ ତାହାକୁ ପିଇଦେଲା। ତମେ ଜାଣିଛ ଚିନା, ଏହି ପାତ୍ରରେ କ'ଣ ଥିଲା? କ'ଣ ଥିଲା? ତାହେଲେ ଶୁଣ। ତମ ଆଗରୁ ତମଠୁ ଦେଖିବା ପାଇଁ ବହୁତ ଗୁଣର ସୁନ୍ଦର ମୋର ଜଣେ ବୟଫ୍ରେଣ୍ଡ ଥିଲା। କିଛି ଦିନ ସେ ମୋତେ ବହୁତ ପ୍ରେମ କରୁଥିଲା, ହେଲେ କିଛି ଦିନ ପରେ ସେ ମୋ ଠାରୁ ଦୂରେଇବାକୁ ଲାଗିଲା। କାରଣ ସେ ଜାଣିନଥିଲା ମୁଁ ଗୋଟିଏ ଭୁତୁଣୀ ବୋଲି। ସେ ମୋତେ ଧୋକା ଦେଲା। ହେଲେ ମୁଁ ତାର କ'ଣ କଲି ତମେ ଜାଣିଛ? ତାକୁ ମୁଁ ପୁରା ଶେଷ କରିଦେଲି। ମାନେ ତାକୁ ମାରିଦେଲ? ହଁ,
ଯେଉଁଦିନ ତମେ ମୋତେ ମିଳିଗଲ ମୁଁ ତାକୁ ମାରିଦେଲି। ତାର ଆଉ ମୋ ସହିତ କ'ଣ ଦରକାର? ମୁଁ ଏବେ ତାହାରି ରକ୍ତ ପିଉଥିଲି। ସେ ମୋତେ ଡରୁଥିଲା, ମୁଁ ତାକୁ ପୁରା ଶେଷ କରିଦେଲି। ଏବେ ତମେ ତ ମିଳିଗଲ, ମୋର ଆଉ କିଛି ଦରକାର ନାହିଁ। ଚିନା ଭୁତୁଣୀର କଥା ଶୁଣି ଆହୁରି ଡରିଗଲା। ତାର ରକ୍ତ ତମେ ଟିକେ ପିଅ ନା। ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, ସେଥିପାଇଁ ତାର ରକ୍ତ ବି ତାପରି ସୁଆଦିଆ ଲାଗୁଛି। ପିଉନ, ତମେ ଟିକେ ପିଅ। ଆରେ ମୁଁ ତ ଭୁଲି ଯାଇଛି ତମେ ମଣିଷ। ତମେ ତ ରକ୍ତ ପିଅ ନାହିଁ, ତମେ ଖାଲି ପାଣି ପିଅ। ହା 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 ହା। ହଉ ଛାଡ଼ ସେ କଥା, ଆସ ମୋ ସହିତ ବୁଲିବାକୁ ଯିବା। ଆଜି ବହୁତ ମଜା କରିବା। ତାପରେ ଭୁତୁଣୀ ଚିନାକୁ ଜୋର କରି ଧରି ସେଠାରୁ ନେଇଗଲା। ଆସ ଟିକେ ରୋମାଣ୍ଟିକ ହବା, ଆଜି ଆମେ ପୁରା ମଜା ନେବା। ବାହାରେ ବହୁତ ବୁଲିବା ଆଉ ମିଠା ମିଠା କଥା କହିବା। ଦୁଇ ଜଣ କଥା ହୋଇ ରାସ୍ତାରେ ଯାଉଥିଲେ। ଭୁତୁଣୀ ଚିନାକୁ ପୁଣି ଆକାଶ ମାର୍ଗକୁ ଉଠାଇ ନେଇଗଲା ଆଉ ଚିନା ବି ଆକାଶରେ ଉଡ଼ିଲା। ଭୁତୁଣୀ ଚିନାକୁ ବହୁତ ଉପରକୁ ନେଇଥାଏ। ଚିନା ଉପରକୁ ଯାଉ ଯାଉ ଭୁତୁଣୀର ହାତ ଛାଡ଼ିଦେଲା ଆଉ ଚିନା ତଳେ ପଡ଼ିଗଲା। ଭୁତୁଣୀ କିଛି ସମୟ ପରେ ସେ ମଧ୍ୟ ତଳକୁ ଆସିଲା। ତମକୁ ଆକାଶରେ ଉଡ଼ିବା ପାଇଁ ବି ଇଚ୍ଛା ନାହିଁ କି? ଆସ ପୁଣି ଉଡ଼ିବା। ନା, ମୁଁ ଆଉ ତମ ସହିତ ଯିବି ନାହିଁ, ମୋତେ ବହୁତ ଡର ଲାଗୁଛି। ତାପରେ ଭୁତୁଣୀ ପୁଣି ଚିନାକୁ ତାର ହାତ ଧରି ନେଇ ଗୋଟିଏ ଗଛରେ ବସାଇ ଦେଲା। ଛାଡ଼, ଯାହା ହେଲା ହେଲା। ତମେ କୁହ ଆଜି ମୁଁ କେମିତି ଲାଗୁଛି? ଦୀପିକା ପାଦୁକୋନ ନା ଶ୍ରୀଦେବୀ? ଆରେ କୁହ ମୋର ହିରୋ। ଆରେ ତମର ଦାନ୍ତ ମୋତି ଭଳି ଚିକ୍ ଚିକ୍, ଆଉ ତମର ଚୁଟି କି ସୁନ୍ଦର କଅଁଳିଆ କେଶ, ଆଉ ଆଖି ତମର ପାଣି ଭଳି ଛଳ ଛଳ ଆଖି। ତମେ ମୋର ଆଖି ପାଣି ଭଳି ଦେଖାଯାଉଛି କେମିତି କହିପାରିଲ? ଯଦି କେହି ମୋ ଆଗରେ ପାଣିର କଥା କୁହେ ମୁଁ ତାକୁ କେବେ ବି ଛାଡ଼େ ନାହିଁ। ତମକୁ ଜଣାଅଛି ମୁଁ ନଦୀରେ ବୁଡ଼ିଯାଇ ମରିଯାଇଥିଲି। ଏହା କହି ଭୁତୁଣୀ ଚିନାକୁ ଗଛରୁ ତଳେ ପକାଇ ଦେଲା। ଶଳା କେଉଁଠୁ ପାଇଲି ଏହାକୁ? ରୋମାଣ୍ଟିକ ମୋଡ଼ଟିକୁ ବିଗାଡ଼ି ଦେଲା। ଏହା କହି ଭୁତୁଣୀ ଆକାଶରେ ଉଡ଼ିବାକୁ ଲାଗିଲା। ଆରେ ମୋତେ ମାରିଦେଲାରେ, କେହି ମୋତେ ବଞ୍ଚାଅ, କେହି ତ ମୋତେ ବଞ୍ଚାଅ। ଆବେ ଶୁଣ, ଏଠାରୁ ଚାଲିଯା। କାଲି ମୋ ପାଇଁ ପୁରା 10 କେଜି ଆମ୍ବ ନେଇ ଆସିବୁ। ଯଦି ନ ଆଣିବୁ ତାହେଲେ ମୁଁ ତତେ ମାରି ତୋର ରକ୍ତ ପିଇବି। ଚିନା ଏହା ଶୁଣି ସେ ତାର ମୁଣ୍ଡ ହଲାଇ ଦେଲା। ଯା ଏଠାରୁ ଚାଲିଯା, ନହେଲେ ଦେଖିବୁ। ଚିନା ଭୁତୁଣୀର ଏହି କଥା ଶୁଣି ସେ ସେଠାରୁ ବହୁତ ଜୋରରେ ଦୌଡ଼ି ପଳାଇଗଲା। ଘରେ ଯାଇ ଦେଖେ ତାର ଚାକର ଆସିଛି। ଭାଇ, ଆଜି ଆପଣ ଦୋକାନକୁ କ'ଣ ପାଇଁ ଆସିଲେ ନାହିଁ? ଆରେ ମୁଁ ଏକା ଦୋକାନ ସମ୍ଭାଳିବାରେ କେତେ ଅସୁବିଧା ହେଲା ତମେ ଜାଣିପାରିବ ନାହିଁ ଭାଇ। ଆରେ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଯାଇପାରିଲି ନାହିଁ। ନା ଭାଇ, ତମେ ମିଛ କହୁଛ। ତମ କଥାରୁ ମୁଁ ଜାଣିପାରୁଛି ତମେ ମୋତେ କିଛି ଲୁଚଉଛ। କ'ଣ ତତେ ଲୁଚିବି? ଆରେ ଭାଇ, ତମେ ସେଇ ସୁନ୍ଦରୀ ଝିଅ ପ୍ରେମରେ ଆଉ ପଡ଼ିନାହଁ ତ? ଚିନା ଏହା ଶୁଣି ଆଉ କିଛି କହିଲା ନାହିଁ। ଆଉ ଘଟିଥିବା ସବୁ କଥା ଚିନା ରାମୁକୁ କହିବାକୁ ଲାଗିଲା। ରାମୁ ବି ଚିନାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଏଇ ରାମୁ, ତୁ ମୋତେ ବଞ୍ଚେଇ ଦେ ସେ ଭୁତୁଣୀ ପାଖରୁ, ନହେଲେ ମୁଁ ମରିଯିବି ରେ। ସେ ମୋତେ ଆଜି ନହେଲେ କାଲି ମାରିଦେବ। ତୁ କିଛି କର। ଠିକ୍ ଅଛି ଭାଇ, ତମେ ମୋ ସହିତ ଆଜି ସକାଳେ ମୋ ଘରକୁ ଆସ। ଆମ ଗାଁ ମୁଣ୍ଡରେ ଜଣେ ବାବା ଅଛନ୍ତି, ହୁଏତ ସିଏ ଏହି ସମସ୍ୟାର ସମାଧାନ କରିପାରିବେ। ତା ପରଦିନ ସକାଳ ହେଲା। ସକାଳ ହେଲାରୁ ଚିନା ବାହାରି ପଡ଼ିଲା। ରାମୁର ଘରକୁ ଗଲା ଆଉ ରାମୁ ଆଉ ଚିନା ବାବାଙ୍କ ପାଖକୁ ବାହାରି ପଡ଼ିଲେ। କିଛି ସମୟ ପରେ ସେମାନେ ବାବାଙ୍କ ପାଖରେ ପହଞ୍ଚିଗଲେ। କ'ଣ ରାମୁ, ତୁ ଏଠାରେ, ଆଉ ତୋ ସହିତ ଏ ପିଲା କିଏ? ବାବା,
ଇଏ ମୋର ମାଲିକ, ମୁଁ ତାଙ୍କ ଦୋକାନରେ କାମ କରେ। ଠିକ୍ ଅଛି, ହେଲେ କହ କ'ଣ ପାଇଁ ତୁ ମୋ ପାଖକୁ ଆସିଛୁ? ବାବା, ବହୁତ ବଡ଼ ସମସ୍ୟା ହେଇଛି। କ'ଣ ସମସ୍ୟା କହ? ସବୁ ସମସ୍ୟାର ସମାଧାନ ବି ଅଛି। ସମସ୍ୟା ଅଛି ମାନେ ତାର ସମାଧାନ ବି ତ ଅଛି ନା। ତାପରେ ଚିନା ବାବାଙ୍କୁ ସବୁ ସତ କଥା କହିଲା। ବାବା କିଛି ସମୟ ପରେ ଧ୍ୟାନରେ ବସିଲେ ଆଉ କହିଲେ, ତମକୁ ଗୋଟିଏ କାମ କରିବାକୁ ପଡ଼ିବ। ତମେ ଯଦି ପାରିବ କୁହ। କୁହନ୍ତୁ ବାବା, ମୁଁ ପାରିବି। ସେ ଭୂତୁଣୀର ଜୀବନ ତାର ଚୁଟିରେ ଅଛି। ତମେ ଯଦି ତାର ଚୁଟି ଆଣି ମୋତେ ଦେଇଦେବ, ତାହେଲେ ମୁଁ ସେ ଭୂତୁଣୀକୁ ଭସ୍ମ କରିଦେବି। ତମେ ପାରିବ କି? ହେଲେ ବାବା, ଏହା କେମିତି ସମ୍ଭବ? ଆରେ ସେ ଭୂତୁଣୀ ତମକୁ ଭଲ ପାଉଛି। ତମେ ଏହି କାମ କରିବା ଅତ୍ୟନ୍ତ ସହଜ। ଠିକ୍ ଅଛି ବାବା, ମୁଁ ପାରିବି। ତା ପରଦିନ ସକାଳ ହେଲା। ଚିନା 10 କେଜି ଆମ୍ବ ନେଇ ଭୂତୁଣୀ ପାଖକୁ ଗଲା। ମୁଁ ତୁମକୁ ରାଗି ଯାଇ କେତେ କ'ଣ କହିଦେଇଥିଲି, ହେଲେ ତମେ ବହୁତ ଭଲ। ମୋ ପାଇଁ 10 କେଜି ଆମ୍ବ ନେଇ ଆସିଛ। ହଉ ଛାଡ଼ ସେ କଥା। ମୁଁ ଆଜି ତମକୁ ମୋ କୋଳରେ ଶୋଆଇ ଦେବି। ଠିକ୍ ଅଛି ଚିନା, ତମେ ବହୁତ ଭଲ। ହେଲେ ଯଦି କିଛି ବଦମାସି କର, ମୁଁ ତୋର ତଣ୍ଟି ଚିପି ଦେବି। ଆରେ ତମେ ରାଗି ଯାଉଛ କ'ଣ ପାଇଁ? ଭୂତୁଣୀ ଚିନା କୋଳରେ ଶୋଇଗଲା। ଚିନା ସେହି ସମୟରେ ଭୂତୁଣୀର ଚୁଟିକୁ କଇଁଚିରେ କାଟିଦେଲା ଆଉ ଗୋଟିଏ ଡବାରେ ପୂରାଇ ଦେଲା। ଆଉ ଚିନା କୋଳରୁ ଭୂତୁଣୀ ତୁରନ୍ତ ଉଠି ପଡ଼ିଲା। ତମେ ମୋର ମୁଣ୍ଡରେ କିଛି କଲ କି? ମୋର ମୁଣ୍ଡ ବହୁତ ଜୋର ବୁଲୁଛି। ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଚିନା ଡବାଟିକୁ ଧରି ସେଠାରୁ ଦୌଡ଼ି ପଳାଇଲା। ମୁଁ ତମକୁ ଛାଡ଼ିବି ନାହିଁ ଚିନା। ତମେ ମୋର ଭଲ ପାଇବାର ଠିକ୍ ଫାଇଦା ନେଲ। ମୋର ମୁଣ୍ଡରେ ଥିବା ଚୁଟିକୁ ତମେ କାଟିଦେଲ। ମୁଁ ମରିଯିବି ନହେଲେ। ଦିଅ ମୋ ଚୁଟି ମୋତେ ଫେରେଇ ଦିଅ। ମୋ ଚୁଟିରେ ମୋର ଜୀବନ ଅଛି। ଦିଅ ଚିନା, ମୋ ଚୁଟିକୁ ମୋତେ ଫେରେଇ ଦିଅ। ସେ ଡବା ଦିଅ। ତାପରେ ଚିନା ସେଠାରୁ ଦୌଡ଼ି ଦୌଡ଼ି ପଳାଇଗଲା। ବହୁତ ଜୋରରେ ଦୌଡ଼ି ପଳାଇଲା। ଦୌଡ଼ି ଦୌଡ଼ି ଚିନା ଯାଇ ବାବାଙ୍କ ପାଖରେ ପହଞ୍ଚିଲା ଆଉ ବାବାଙ୍କୁ ସେ ଚୁଟି ଦେଇଦେଲା। ବାବା ଯେମିତି ଭୂତୁଣୀର ଚୁଟିକୁ ଅଗ୍ନିକୁଣ୍ଡରେ ପକାଇବାକୁ ଯାଉଥିଲେ, ଠିକ୍ ସେହି ସମୟରେ ଭୂତୁଣୀ ସେଠାରେ ପହଞ୍ଚିଗଲା। ବାବା, ଦୟାକରି ମୋତେ ମୋ ଚୁଟିକୁ ଦେଇଦିଅ ପ୍ଲିଜ୍। ବାବା, ଚିନା, ତମେ ମୋତେ ଭଲ ପାଇବାର ଭଲ ଉପହାର ଦେଲ। ମଣିଷ ମଣିଷକୁ ଭଲ ପାଏ, ଭୂତୁଣୀକୁ ନୁହେଁ। ବାବା ସେହି ଚୁଟିକୁ ଅଗ୍ନିକୁଣ୍ଡରେ ପକାଇଦେଲେ। ସେହି ସମୟରେ ଭୂତୁଣୀ ଜଳିପୋଡ଼ି ପାଉଁଶ ହୋଇଗଲା।